ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 15ଟି ରାଜନୈତିକ ଖବର। ନମ୍ବର 1, ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ କହିଲେ ଅର୍ଜୁନ ମୁଣ୍ଡା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ପରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ। ଶ୍ରୀ ମୁଣ୍ଡା କହିଛନ୍ତି, ସବୁ ରାଜ୍ୟର ବିକାଶ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରୁଛନ୍ତି। ସବୁ ରାଜ୍ୟ ସହ ମିଶି କାମ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ସବୁବେଳେ ପ୍ରୟାସ କରନ୍ତି। ଏହା ସରକାରଙ୍କ କାମ, ସଂଗଠନର କାମ ଅଲଗା। ସଂଗଠନ ନିଜ ଢଙ୍ଗରେ ନିର୍ବାଚନ ଲଢ଼େ ଓ ରଣନୀତି କରେ। ସଂଗଠନ କେବେ ସରକାର ଜରିଆରେ କୌଣସି ରଣନୀତି କରେନି। ମୋତେ ଲାଗୁଛି ଓଡ଼ିଶାରେ ମେଣ୍ଟ ହେଲା ଭଳି କୌଣସି କଥା ନାହିଁ। ଏବେ ନାହିଁ କି ଆଗକୁ ବି ହେବନି ବୋଲି ଲାଗୁଛି। ସେ କହିଛନ୍ତି, ରାଜ୍ୟରେ ବିଜେପିର ସ୍ଥିତି ବହୁତ ଭଲ ଅଛି। 2024 ନିର୍ବାଚନରେ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ଦଳ। ଶନିବାର ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦର ଯାଦବ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ କହିଥିଲେ ଯେ ରାଜ୍ୟରେ ବିଜେଡି ସହିତ ମେଣ୍ଟ ହେବ ନାହିଁ। ନମ୍ବର 2, ବଡ଼ ଗୋଟଉଛି କଂଗ୍ରେସ। 2024 ପୂର୍ବରୁ ଫେରିବେ ବହୁ ପୁରୁଖା ନେତା। ଓଡ଼ିଶା କଂଗ୍ରେସର ନୂଆ ଷ୍ଟ୍ରାଟେଜି। ଘର ଛାଡ଼ି ଚାଲିଯାଇଥିବା ନେତାଙ୍କୁ ଫେରାଇ ଆଣିବା ପାଇଁ ଚାଲିଛି ଉଦ୍ୟମ। ଗମାଙ୍ଗ ପରିବାରଙ୍କ ସମେତ କିଛି ପୂର୍ବତନ ବିଧାୟକ 2024 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟରୁ ଲଢ଼ିବାକୁ ଆଗ୍ରହୀ ଥିବା ଜଣାପଡ଼ିଛି, ଯେଉଁଥିପାଇଁ ଦଳ ପ୍ରସ୍ତୁତି କରୁଛି ରଣନୀତି। ଦଳ ଫେରନ୍ତା ଆଶାୟୀଙ୍କ ମଧ୍ୟରେ ସବୁଠୁ ଆଗରେ ଅଛନ୍ତି ଗମାଙ୍ଗ ପରିବାର। କେବଳ ଏହି ନେତାମାନେ ନୁହନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଫେରୁଥିବା ନେଇ ଚର୍ଚ୍ଚା ହେଉଛି। କେବଳ ଯେ ପୁରୁଣା ନେତାଙ୍କୁ ଫେରାଯିବ ତାହା ନୁହେଁ, ସସ୍ପେଣ୍ଡ ହୋଇଥିବା କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଖୁବ୍ ଶୀଘ୍ର ନିଲମ୍ବନ ହଟିପାରେ। ଏନେଇ କିଛି ନେତା ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପିସିସି ସଭାପତି ଶରଦ ପଟ୍ଟନାୟକ କହିଛନ୍ତି, କେବଳ ଦକ୍ଷିଣ ଓଡ଼ିଶା ନୁହେଁ, ସାରା ରାଜ୍ୟରେ କିପରି ଦଳ ମଜବୁତ ହେବ ସେଥିଲାଗି ପ୍ରୟାସ ଚାଲିଛି। ନମ୍ବର 3, ଟିଏମସି ରକ୍ତର ଖେଳ ଖେଳିଛି ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ପଞ୍ଚାୟତ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ଦେଖାଯାଇଥିବା ହିଂସାକାଣ୍ଡ ପ୍ରସଙ୍ଗ କାଲି ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗର କ୍ଷମତାସୀନ ମମତା ବାନାର୍ଜୀଙ୍କ ଟିଏମସି ପଞ୍ଚାୟତ ନିର୍ବାଚନ ବେଳେ ରକ୍ତର ଖେଳ ଖେଳିଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। ମୋଦି କହିଛନ୍ତି, ଟିଏମସି ଖୁନି ଖେଲ ଖେଲା ହେ। ଟିଏମସି ଭୋଟରଙ୍କୁ ଭୟଭୀତ କରୁଛି ଓ ସେମାନଙ୍କ ଜୀବନକୁ ନର୍କରେ ପରିଣତ କରିଛି ବୋଲି ମୋଦି କହିବାକୁ ପଛେଇ ନାହାନ୍ତି। ସେ କହିଛନ୍ତି, ବିଜେପି ପ୍ରାର୍ଥୀ ଯେମିତି ନାମାଙ୍କନ ଦାଖଲ କରିପାରିବେ ନାହିଁ, ତାକୁ ନିଶ୍ଚିତ କରିବା ପାଇଁ ଟିଏମସି ଯାହା ବି ଦରକାର ସେସବୁ କରୁଛନ୍ତି। ସେମାନେ କେବଳ ବିଜେପି କର୍ମୀ ନୁହନ୍ତି, ବରଂ ଭୋଟରଙ୍କୁ ମଧ୍ୟ ଡରାଉଛନ୍ତି। ବୁଥଗୁଡ଼ିକୁ ଦଖଲ କରିବା ପାଇଁ କଣ୍ଟ୍ରାକ୍ଟ ଦିଆଯାଉଛି। ରାଜ୍ୟରେ ଏମିତି ରାଜନୀତି କରିବା ସେମାନଙ୍କ ଶୈଳୀ। ଟିଏମସି ଭୋଟ ଗଣତି ଦିନ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲା ଓ ସେମାନଙ୍କୁ ବୁଥ୍ ଦଖଲ କରିବା ପାଇଁ କହିଥିଲା। ଗଣତି ବେଳେ ଟିଏମସି ଅଫିସରୁ ବିଜେପି କର୍ମୀଙ୍କୁ ବଡ଼ପୂର୍ବକ ବାହାର କରିଦେଇଥିଲା। ସେମାନଙ୍କୁ ଭୋଟ ଗଣତି ଦେଖିବାକୁ ମଧ୍ୟ ଦେଇନଥିଲା। ନମ୍ବର 4, ମଣିପୁର ସମ୍ଭାଳି ପାରୁନାହାନ୍ତି, ଦେଶ ଚଳେଇବେ କିପରି? ପ୍ରଧାନମନ୍ତ୍ରୀଙ୍କୁ ବିଦ୍ରୂପ କଲେ ମମତା ବାନାର୍ଜୀ। ମଣିପୁର ଭଳି ଛୋଟ ରାଜ୍ୟରେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିପାରୁନଥିବା ପ୍ରଧାନମନ୍ତ୍ରୀ କିପରି ସମଗ୍ର ଦେଶ ଚଳେଇବେ ବୋଲି ଶନିବାର ଦିନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, କେବଳ ରାଜ୍ୟର ବିଜେପି ନେତାଙ୍କୁ ଖୁସି କରିବା ଲାଗି ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗକୁ ଅପମାନିତ, ଦରିଦ୍ର, ନିଷ୍ପେଷିତ କରିବା ସହିତ କଷ୍ଟ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜନତାଙ୍କୁ ମାନବତାର ବାର୍ତ୍ତା ଦେବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ଆଜି ଗୋଟିଏ ଛୋଟ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗକୁ ବଦନାମ କରିଛନ୍ତି। ମଣିପୁର ଗତ 100 ଦିନ ହେବ ଜଳୁଛି। ଯଦି ପ୍ରଧାନମନ୍ତ୍ରୀ ମଣିପୁର ଭଳି ଛୋଟ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳି ପାରୁନାହାନ୍ତି, ସେ ସମଗ୍ର ଦେଶ ଚଳେଇବେ କିପରି? ନିର୍ବାଚନୀ ହିଂସାରେ ନରହତ୍ୟା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଦେଇଥିବା ଟିପ୍ପଣୀକୁ ବିରୋଧ କରି ସେ ପୁଣି କହିଛନ୍ତି, ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆପଣଙ୍କ ଲୋକମାନେ ହିଁ ପଶ୍ଚିମବଙ୍ଗରେ 16-17 ଜଣ ଲୋକଙ୍କୁ ହତ୍ୟା କରିଛନ୍ତି। ନମ୍ବର 5, ରାଜସ୍ଥାନ ସରକାର ସର୍ବାଧିକ ଦୁର୍ନୀତିଗ୍ରସ୍ତ କହିଲା ଭାଜପା। ରାଜସ୍ଥାନ ସରକାରଙ୍କୁ ସବୁଠାରୁ ଦୁର୍ନୀତିଗ୍ରସ୍ତ ବୋଲି ଭାଜପା ପକ୍ଷରୁ ଅଭିଯୋଗ କରାଯାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନେତୃତ୍ୱାଧୀନ କଂଗ୍ରେସ ସରକାରରେ ପ୍ରତିଦିନ ନୂଆ ଦୁର୍ନୀତି ଏବଂ ବଳାତ୍କାର ମାମଲା ରୁଜୁ ହେଉଛି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅଭିଯୋଗ କରିଛନ୍ତି, ଦେଶରେ ପଞ୍ଜୀକୃତ ହୋଇଥିବା ଅତ୍ୟାଚାର ଏବଂ ହତ୍ୟା ମାମଲାର 16% ରାଜସ୍ଥାନରୁ ଆସିଛି। ବଳାତ୍କାର ମାମଲାରେ ରାଜସ୍ଥାନ ଶୀର୍ଷରେ ରହିଛି। ନିଯୁକ୍ତି ପରୀକ୍ଷା ପ୍ରଶ୍ନପତ୍ର 16ରୁ ଅଧିକ ଥର ଲିକ୍ ହୋଇଛି। ସେ କହିଛନ୍ତି, ରାଜ୍ୟରେ ଭାଜପା ସରକାରର ଆବଶ୍ୟକତା ରହିଛି। ଯୋଶୀ ପ୍ରଶ୍ନ କରିଛନ୍ତି, ଯଦି ମୁଖ୍ୟମନ୍ତ୍ରୀ ଗେହଲଟ ଗରିବଙ୍କ ପ୍ରତି ଭଲ କାମ କରିବାକୁ ଚାହୁଁଥିବେ, ତେବେ ସେ 4.5 ବର୍ଷ ମଧ୍ୟରେ କାହିଁକି ଏପରି କଲେ ନାହିଁ? ଭାଜପା କର୍ମୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରି ସେ କହିଛନ୍ତି, ଦଳ 2/3 ସଂଖ୍ୟାଗରିଷ୍ଠତା ସହ ରାଜ୍ୟରେ ସରକାର ଗଠନ କରିବ। ନମ୍ବର 6, ଭାଜପାକୁ ଭୋଟ ଦେଇଥିବା ଲୋକ ରାକ୍ଷସ କହିଲେ ରଣଦୀପ ସୁରଜେୱାଲା।
हरियाणार कैथलଠାରେ कॉंग्रेसर जनविरोध प्रदर्शन कराଯାଇଥିଲା। ଏଥିରେ ଯୋଗଦେଇ କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଭାଜପା ଏବଂ ଜେଜେପିକୁ କଡ଼ା ଟାର୍ଗେଟ କରିଥିଲେ। ସୁରଜେୱାଲା କହିଛନ୍ତି ଯେ ଯେଉଁମାନେ ଭାଜପା ଏବଂ ଜେଜେପିକୁ ଭୋଟ ଦିଅନ୍ତି ଏବଂ ସେମାନେ ରାକ୍ଷସ ଅଟନ୍ତି। ମୁଁ ଆଜି ମହାଭାରତର ଏହି ଭୂମିରୁ ସେମାନଙ୍କୁ ଅଭିଶାପ ଦେଉଛି। ରଣଦୀପ ସୁରଜେୱାଲାଙ୍କ ବିବାଦୀୟ ବିବୃତ୍ତି ପରେ ଭାଜପା ରାଜ୍ୟ ସଭାପତି ଓପି ଧନଖର ଓ ରାଜ୍ୟ ଦାୟିତ୍ୱରେ ଥିବା ବିପାବ ଦେବଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଓପି ଧନଖର କହିଛନ୍ତି ବୋଧହୁଏ ଭଗବାନ ରଣଦୀପ ସୁରଜେୱାଲାଙ୍କ ବୁଦ୍ଧି ଛଡ଼େଇ ନେଇଛନ୍ତି। ନମ୍ବର 7 ପ୍ରିୟଙ୍କା ଗାନ୍ଧୀଙ୍କ 50% କମିଶନ ଦାବିକୁ ବିଜେପିର ବିରୋଧ, କାର୍ଯ୍ୟାନୁଷ୍ଠାନ ଧମକ। ମଧ୍ୟପ୍ରଦେଶର କ୍ଷମତାସୀନ ବିଜେପି ସରକାର ବିରୋଧରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାର 50% କମିଶନରେ ଲିପ୍ତ ଥିବା ପ୍ରିୟଙ୍କା କହିବା ପରେ ଚିହିଁକି ଉଠିଛି ବିଜେପି। ଏଥିସହ ପ୍ରିୟଙ୍କାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଧମକ ମଧ୍ୟ ଦେଇଛି। ପ୍ରିୟଙ୍କା ଆଣିଥିବା ଅଭିଯୋଗକୁ ଖଣ୍ଡନ କରି ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା କଂଗ୍ରେସଠାରୁ ପ୍ରମାଣ ମାଗିଛନ୍ତି। ଯଦି କଂଗ୍ରେସ ପ୍ରମାଣ ଦେଖାଇ ପାରିବ ନାହିଁ ତାହେଲେ ଦଳ ଓ ସରକାର ପାଖରେ ଆଇନଗତ ପଦକ୍ଷେପ ଗ୍ରହଣ କରିବାର ବିକଳ୍ପ ରହିଥିବା ସେ ଚେତାବନୀ ଦେଇଛନ୍ତି। ରାଜ୍ୟ ବିଜେପି ମୁଖ୍ୟ ଭିଡି ଶର୍ମା ମଧ୍ୟ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ସୋସିଆଲ ମିଡିଆରେ ନକଲି ଚିଠି ପୋଷ୍ଟ କରି ଭିତ୍ତିହୀନ ଅଭିଯୋଗ ଆଣିଥିବା କହିଛନ୍ତି। ତେବେ ରାଜ୍ୟ କଂଗ୍ରେସ କହିଛି ଯେ ବିଜେପି ନେତୃତ୍ୱାଧୀନ ସରକାର ଦୁର୍ନୀତିରେ ଲିପ୍ତ ଥିବା ପ୍ରମାଣ ସମସ୍ତଙ୍କ ସାମ୍ନାକୁ ଆସିବ। ଏଥିସହ ଶାସକ ଦଳ ରାଜ୍ୟରେ ରାଜନୈତିକ ଆତଙ୍କ ସୃଷ୍ଟି କରୁଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ନମ୍ବର 8 ଗରିବଙ୍କ କଷ୍ଟ ବୁଝିବା ପାଇଁ ମୋତେ ବହି ଖୋଜିବାର ଆବଶ୍ୟକତା ପଡ଼େ ନାହିଁ, କହିଲେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ କବି ତଥା ସମାଜ ସଂସ୍କାରକ ସନ୍ଥ ରବିଦାସଙ୍କୁ ସମର୍ପିତ 100 କୋଟି ଟଙ୍କାର ମନ୍ଦିର ସହ ସ୍ମାରକର ଭୂମି ପୂଜା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ସମ୍ବୋଧିତ କରି କହିଛନ୍ତି ଯେ ଗରିବଙ୍କ କଷ୍ଟ ବୁଝିବା ପାଇଁ ମୋତେ ବହି ଖୋଜିବାର ଆବଶ୍ୟକତା ପଡ଼େ ନାହିଁ। ପିଏମ୍ ମୋଦି କହିଛନ୍ତି କୋଭିଡ୍ ମହାମାରୀ ସମୟରେ ମୁଁ ସ୍ଥିର କରିଥିଲି ଯେ ଯାହା ବି ହେଉ ମୁଁ ମୋର ଗରିବ ଭାଇ ଭଉଣୀଙ୍କୁ ଭୋକିଲା ପେଟରେ ଶୋଇବାକୁ ଦେବି ନାହିଁ। ଭୋକିଲ ରହିବାର କଷ୍ଟ କ'ଣ ମୁଁ ଭଲ ଭାବେ ଜାଣିଛି। ଗରିବଙ୍କ ସ୍ୱାଭିମାନ କ'ଣ ମୁଁ ଜାଣିଛି। ମୁଁ ଆପଣଙ୍କ ପରିବାର ସଦସ୍ୟ। ଆପଣଙ୍କ ସୁଖ ଦୁଃଖ ବୁଝିବା ପାଇଁ ମୋତେ ବହି ଖୋଜିବାର ଆବଶ୍ୟକତା ନାହିଁ। ନମ୍ବର 9 ଆଦିବାସୀ ହିଁ ଦେଶର ପ୍ରକୃତ ମାଲିକ, କହିଲେ ରାହୁଲ ଗାନ୍ଧୀ। ଆଦିବାସୀଙ୍କୁ ସୀମିତ ଏବଂ ବର୍ଗୀକୃତ କରାଯିବା ଉଚିତ ନୁହେଁ। ସେମାନଙ୍କୁ ଜଙ୍ଗଲ ଜମିରୁ ବି ବଞ୍ଚିତ କରିବା ଅନୁଚିତ। ବରଂ ସମଗ୍ର ଗ୍ରହ ସେମାନଙ୍କ ପାଇଁ ଖୋଲା କରିଦିଆଯିବା ଉଚିତ, କହିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଥିସହ ସେ ଆହୁରି କହିଛନ୍ତି ଆଦିବାସୀ ଭାଇ ଭଉଣୀ ହିଁ ଆମ ଦେଶର ପ୍ରକୃତ ମାଲିକ। ମଣିପୁରରେ ଆଦିବାସୀ ଜମିକୁ ନେଇ ଦୁଇ ସମ୍ପ୍ରଦାୟ ମଧ୍ୟରେ ଉପୁଜିଥିବା ବିବାଦ ଉପରେ ଉଦ୍ବେଗ ପ୍ରକାଶ କରି ସେ ଏପରି କହିଛନ୍ତି। ଏଥିସହ ସେ ଆଦିବାସୀ ଏବଂ ବନବାସୀ ଶବ୍ଦକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଆମେ ଗୋଟିଏ ପଟେ ଆଦିବାସୀ ସମ୍ବୋଧିତ କରୁଛୁ କିନ୍ତୁ ସେମାନଙ୍କୁ ବନବାସୀ କହି ଅନେକ କ୍ଷେତ୍ରରୁ ସୀମିତ କରିଦେଉଛୁ। ବନବାସୀ ଶବ୍ଦରେ ଯେଉଁ ଅର୍ଥ ରହିଛି ତାହା ଖୁବ୍ ଅଜବ। ବନବାସୀ ଶବ୍ଦ ଭାରତର ମୂଳ ବୋଲି ପ୍ରତ୍ୟାଖ୍ୟାନ କରୁଛି ଏବଂ ସେମାନଙ୍କୁ କେବଳ ଜଙ୍ଗଲ ଜମିରେ ହିଁ ସୀମିତ ରଖିଦେଉଛି। ଆମ ଆଦିବାସୀ ଭାଇ ଭଉଣୀ ହେଉଛନ୍ତି ଦେଶର ପ୍ରକୃତ ମାଲିକ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 10 ମଣିପୁର କେସ୍ରେ ଆମ ହାତ ବାନ୍ଧିଦେଲେ, ବିଜେପିକୁ ସହଯୋଗୀ ଦଳର ପ୍ରଶ୍ନ। ମଣିପୁର ପ୍ରସଙ୍ଗରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସହଯୋଗୀ ଦଳ ମଧ୍ୟ ଏବେ ପ୍ରଶ୍ନ ଉଠାଇଛି। ନାଗା ପିପୁଲ୍ସ ଫ୍ରଣ୍ଟର ସାଂସଦ ହେ ଲୋରେହୋ ଫେଜୋଜ ଟିପ୍ପଣୀ ଦେଇ କହିଛନ୍ତି ଆମେ ସଂସଦରେ ମଣିପୁର ପ୍ରସଙ୍ଗରେ ନିଜର କଥା ରଖିବାକୁ ଚାହୁଁଥିଲୁ କିନ୍ତୁ ଆମକୁ କହିବାକୁ ଅନୁମତି ମିଳିଲାନି। ଏନ୍ପିଏଫ୍ ସାଂସଦ କହିଛନ୍ତି ଆମେ ବିଜେପିର ସହଯୋଗୀ ଦଳ ହୋଇଥିଲେ ମଧ୍ୟ ଆମକୁ ନିଜ ଲୋକଙ୍କ ପାଇଁ ସ୍ୱର ଉଠାଇବାକୁ ପଡ଼ିବ। ଏହି ସମୟରେ ଏନ୍ପିଏଫ୍ ସାଂସଦ ପଫୋଜ ରାହୁଲ ଗାନ୍ଧୀଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଲୋରୋହ ପଫୋଜ କହିଛନ୍ତି ଏହା ଠିକ୍ ଯେ ବିଜେପି ମଣିପୁରର ବିଭିନ୍ନ ଅଞ୍ଚଳରେ ବହୁତ କାମ କରିଛି କିନ୍ତୁ ହିଂସା ଘଟଣାକୁ ବିଜେପି ଭୁଲ ଢଙ୍ଗରେ ମୁକାବିଲା କରିଛି। ଆମେ ବିଜେପିର ସହଯୋଗୀ ଦଳ ତେଣୁ ଆମକୁ କିଛି ଆଦେଶ ମାନିବାକୁ ପଡ଼ିଛି। ରାହୁଲ ଗାନ୍ଧୀଙ୍କ ପ୍ରଶଂସା କରି ଲୋରୋହ ପଫୋଜ କହିଛନ୍ତି ରାହୁଲ ବିରୋଧୀ ଦଳର ନେତା। ଏହାପରେ ବି ସେ ଯେଉଁଭଳି ମଣିପୁର ଆସିଲେ ଏବଂ କ୍ଷତିଗ୍ରସ୍ତଙ୍କୁ ଭେଟିଲେ ଏହା ମୋତେ ବହୁତ ପ୍ରଭାବିତ କରିଛି। ନମ୍ବର 11 ଭାରତର ପିଲାମାନେ ମାତୃଭାଷା ସହିତ ହିନ୍ଦୀ ଶିଖିବା ଉଚିତ, କହିଲେ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦେଶର ସ୍ଥାନୀୟ ଭାଷାଗୁଡ଼ିକୁ ସଂରକ୍ଷଣ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଗୁଜରାଟ ଗସ୍ତରେ ଅହମ୍ମଦାବାଦଠାରେ ଥିବା ଭାରତୀୟ ଶିକ୍ଷା ସଂସ୍ଥାନର ଦୀକ୍ଷାନ୍ତ ସମାରୋହରେ ସ୍ନାତକୋତ୍ତର ଛାତ୍ରମାନଙ୍କୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଶାହ ସ୍ନାତକ ଛାତ୍ରମାନଙ୍କୁ ସଂସ୍କୃତ ଭାଷା, ଉପନିଷଦ ଏବଂ ବେଦରେ ଉପଲବ୍ଧ ଜ୍ଞାନର ସମ୍ପଦ ବ୍ୟବହାର କରିବାକୁ ଅନୁରୋଧ କରିଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି ଯେ ସେ ଇଂରାଜୀ ବିରୋଧୀ ନୁହନ୍ତି। ଆମ ଭାଷାକୁ ମଜବୁତ କରିବାକୁ ପଡ଼ିବ। ଶାହ କହିଛନ୍ତି ମୋର ବିଶ୍ୱାସ ଯେ ପିଲାମାନେ ଇଂରାଜୀ ସହିତ ଫରାସୀ, ଜର୍ମାନ ଭଳି ଭାଷା ଶିଖିବା ଉଚିତ କିନ୍ତୁ ଗୁଜରାଟର ଜଣେ ପିଲା ଉଭୟ ଗୁଜରାଟୀ ଏବଂ ହିନ୍ଦୀ ଶିଖିବା ଉଚିତ। ଜଣେ ଆସାମୀୟ ଉଭୟ ଆସାମୀୟ ଭାଷା ଶିଖିବା ଉଚିତ ଏବଂ ହିନ୍ଦୀ ଏବଂ ତାମିଲ ଉଭୟ ତାମିଲ ଏବଂ ହିନ୍ଦୀ ଶିଖିବା ଉଚିତ। ଯଦି ଏହା ଘଟେ ତାହେଲେ ଆମ ଦେଶକୁ ଆଗକୁ ବଢ଼ିବାକୁ କେହି ଅଟକାଇ ପାରିବେ ନାହିଁ। ନମ୍ବର 12 ପ୍ରିୟଙ୍କା ଲଢ଼ିବେ 2024 ସାଧାରଣ ନିର୍ବାଚନ, ରବର୍ଟ ବାଡ୍ରା ଦେଲେ ସଂକେତ।
कांग्रेस नेत्री सोनिया गांधी ज्वाई तथा उद्योगपति रॉबर्ट वाड्रा तांको पत्नी प्रियंका निर्वाचन लड़िबा नहीं ओकिलाती करिसेंती। वाड्रा कहिसेंती जे जड़े सांसद हेबा पई प्रियंका समस्त योग्यता रही एणु से पार्लियामेंट को जीवा दरकार। से बहुत भल काम करिवे बोली कहिसेंती वाड्रा। से कहिसेंती जे जदि प्रियंका सांसद होंती तेबे मु बहुत खुशी हेबी। एणु आशा करुछि पार्टी एहाकु स्वीकार करिवो ओ तांको लागे प्रस्तुति करिवो। उद्योगपति रॉबर्ट वाड्रांको बयान सामनाको आसिबा परे प्रियंका 2024 लोकसभा निर्वाचन लड़िबे बोली आकलन करा जाउछि। प्रियंका हिमाचल प्रदेश और कर्नाटक रे निर्वाचन प्रचार करिथिले। से निर्वाचन प्रचार दायित्व मध्ये संभाळिथिले। उभय राज्य में कांग्रेस को विजय मिली। एणु आशा करा जाउछि आगामी निर्वाचन में प्रियंका बड़ भूमिका निर्वाह करिपारंती। सूत्ररू मिलिथिबा सूचना अनुसार दलर साधारण संपादिका थिबा प्रियंका को कार्यकारी अध्यक्ष करा जाई पारे। नंबर 13 शरद अजितଙ୍କ गुप्त बैठक को नहीं चर्चा। पृथ्वीराज कहले सत सामना को आसू। एनसीपी मुख्य शरद पवार तांको पुत्र तथा महाराष्ट्र उपमुख्यमंत्री अजित पवार मध्य शनिवार संध्यारे पुणे रे एक गुप्त बैठक होइथिबा नै चर्चा जोर धरिछि। ए घटना को नहीं भिन्न भिन्न कथा शुणा मिलुवा बेले उभय शरद और अजित सामना को आसी प्रकृत में कौन घटी ता समस्त को जनातु बोली दाबी करिसेंती वरिष्ठ कांग्रेस नेता पृथ्वीराज चौहान। या सहित एनसीपी मुख्य शरद पवार तांको पक्ष स्पष्ट करंतु बोली से दाबी करिसेंती। से कहिसेंती सेमानक मध्य बैठक होइछि कि नाही आमे जानि नाहु, किंतु किछि गणमाध्यम रे देखिबाकू मिलिथिबा दृश्यरू मनरे संदेह सृष्टि होउछि। जदि सेमिति किछि होइछि ताहेले दीर्घ समय धरि गुप्त होई रहिबो नाही। सेमानक मध्यरु केही जणे सामना को आसी सत कण ताहा जणांतु। पृथ्वीराज आहरी कहिसेंती जे सेमानक मध्य कौनसी पारिवारिक कथा को नहीं बैठक होई नथिबो, तेणु द्वंद्व दूर हेबा दरकार। नंबर 14 मणिपुर हिंसा को नहीं कांग्रेस को टार्गेट कले हेमंत। वायनाड एमपी राहुल गांधी वक्तव्य रे देशर सेना गोटे दिन में मणिपुर परिस्थिति को नियंत्रण को आनीपर बोली कांग्रेस और भाजपा मध्य बद लगी रही। एबे एहाकु नहीं प्रतिक्रिया देइछंती आसाम मुख्यमंत्री हेमंत बिश्व शर्मा। सूचनायोग्य अगस्ट 9 अनास्था प्रस्ताव पर आलोचना रे भाग नैथिबा राहुल गांधी लोकसभा रे कहिसंती जे भारतीय सेना मणिपुर परिस्थिति को गोटे दिन में नियंत्रण को आनीपारिबो। एही बयान संपर्क में भाजपा नेता माने राहुल गांधी को टार्गेट करथिले। हेमंत बिश्व शर्मा गणमाध्यम को कहिसंती जे सेना कोनोसी समस्यार समाधान करि पारिबो नाही। यह केवल सामयिक भावे किछि परिस्थिति रे शांति आनीपारे, किंतु समाधान गुड़ीरू नुहे हृदय आसवाक पड़ो। यापर कांग्रेस प्रधानमंत्री नरेंद्र मोदी जेतेबेले से प्रधानमंत्री नथिले तांको पुराना ट्वीट शेयर करी प्रधानमंत्री एवं शर्मा को टार्गेट करथिले। नंबर 15 मोदी और शाह आम स्कूल रे पढ़िछंती एबडी कहिले खड़गे। छत्तीसगढ़ रे एक साधारण सभा कांग्रेस सभापति मल्लिकार्जुन खड़गे प्रधानमंत्री मोदी को कड़ा भाषा रे टार्गेट करिछंती। मल्लिकार्जुन कहिछंती जे मणिपुर प्रसंग रे प्रधानमंत्री मोदी कौनसी उत्तर देई नाहंती। यह बदଳରେ से नेहरू जी एवं कांग्रेस नेता माननकु परिहास करिथिले। खड़गे कहिछंती जे प्रधानमंत्री मोदी कहि आसुछंती जे से सबुकिछि करिछंती। मोदी क्षमता को आसिबा परे छत्तीसगढ़ रे विद्युत व्यवस्था विद्यालय इत्यादिर विकास करिथिले कि मोदी एवं शाह आम द्वारा स्थापित सरकारी विद्यालय रे अध्ययन करिथिले ना सेमाने लंडन किंबा ऑक्सफोर्ड रे अध्ययन करिथिले। सेमाने आमको पचारती विगत 70 वर्ष रे कांग्रेस दल कौन कला। आमे 70 वर्ष मध्य आपणकू अर्थात मोदी और शाह को पढ़ेइछु। आपण निजर तुलना नेहरू सह करुछंती। से कहिछंती जे प्रधानमंत्री नरेंद्र मोदी एते नाटक करंती जे से ड्रामा कंपनी रे जोग देबा परिवर्ते संसद को आसीथिले। आपण करिथिबा कार्यर एक हिसाब दियंतु। नंबर 16 बीजेपी रे जोग देबाको मनौछंती शुभेच्छु कहिले शरद पवार। बीजेपी रे जोग देबाको चेष्टा करा जाउछि। किछि शुभेच्छु एथिपई मते मनैबाको चेष्टा करुथिबा कहिले एनसीपी मुख्य शरद पवार। से कहिछंती जे एनसीपी रो जातीय सभापति भावे मु स्पष्ट करुछि जे मो दल एनसीपी बीजेपी सहित कदापि मिसिबो नाही। भारतीय जनता पार्टी रो कोनसी नीति सह एनसीपी नीति मेड़ खाउ नाही बोली से कहिछंती। तथापि शुभेच्छु माने मते बीजेपी रे मिसिबा पई चेष्टा करुछंती, किंतु से भारतीय जनता पार्टी सह कदापि समन्वय रक्षा करिवे नाही बोली स्पष्ट करिछंती। किछि दिन तळे प्रधानमंत्री नरेंद्र मोदी शरद पवार को देशर प्रधानमंत्री हेबारु वंचित हेबार कारण कहिथिले। से कहिथिले शरद पवार प्रधानमंत्री होई पारि थांते, किंतु वंशगत राजनीति कारणरू से भारतर प्रधानमंत्री होई पारिलेनी बोली मोदी कहिथिले। वीडियोटी संपूर्ण देखिथिबारु धन्यवाद। आपणक मतामत कमेंट माध्यम रे निश्चय जणांतु।